କାଲି କାଳବୈଶାଖୀ ପାଇଁ ଏମିତି ପରିସ୍ଥିତି ହେବ ବୋଲି ମୁଁ ତ କେବେ ଭାବି ବି ନଥିଲି। କାଲି କାଳବୈଶାଖୀ ପାଇଁ ଆମର ଯେଉଁଠି ରୋଷେଇ ହେଉଥିଲା ସେ ଜାଗାର ପରିସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ଯାହା ବି ହେଲେ ଚୁଲିରେ ତ ରୋଷେଇ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଯାଇକି ଜାଳ ନେଇ ଆସିଥିଲି। ନେଇ ଆସିକି ଏଠି ଭାତ ବସାଇ ଦେଇଥିଲି। ଦେଖୁନାହାନ୍ତି ଜାଗାଟା କେମିତି ହେଇଛି, ପୁରା କାଦୁଅ ହେଇଯାଇଛି। ଆଉ ମୁଁ ଏଇଠି ତରକାରୀ ପାଇଁ ପନିପରିବା ସବୁ ନେଇ ଆସିଥିଲି, କଟାକଟି କରିଦେଇଥିଲି। ଆଜି ଯେହେତୁ ନାଉ ରୋଷେଇ କରିବାର ଥିଲା, ନାଉ ଆଳୁ କାଟି ଦେଉଥିଲି ବସିକି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତା ଭିତରେ ଭିଡ଼ିଓଟି ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖିଲା ବେଳକୁ ଘର ଭିତରେ ଯାଇକି ଜେଜେ ନାତୁଣୀଙ୍କର କ'ଣ ଗୋଟେ ଚାଲିଛି। ମୋ ଝିଅ ତାର ଏଇଠି ଛୁଞ୍ଚିରେ ସୂତା ପୁରେଇ ପାରୁଥିଲାନି, ସେ ତା ଜେଜେ ପାଖରୁ ଗାଳି ଶୁଣୁଥିଲା। ତା ଜେଜେଙ୍କୁ ସେ କହୁଛି ତମେ ଟିକେ ପୁରେଇକି ଦେଖେଇଲ ଦେଖିଆ। ତା ଜେଜେ କହୁଛନ୍ତି ହଉ ଠିକ୍ ଅଛି। ତା ଜେଜେ ଛୁଞ୍ଚିରେ ସୂତାଟା ପୁରେଇ ପାରିଲେ କି ନାହିଁ ନେକ୍ସଟ ଭିଡ଼ିଓରେ ଦେଖିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।